ଅଛି ହାତ ପତେଇ ମାଗୁଛି ମୋତେ ଖାଇବାକୁ ଦିଏ। ଯିଏ ମାଗୁଛି ଆମେ ତାକୁ ଦଉନେ, ଖାଇବା ଦିଅ ମାଗୁଛି ଆମେ ତାକୁ ଦଉନେ। କେବଳ ବେଲେ ଖାଇବା ଦିଅ ଯେ ମାଗୁଛି ତାକୁ ଦିଅନ୍ତି ନାହିଁ। ଇଏ କେଉଁ ଦେବତାଙ୍କୁ ବୁଝୁଛୁ ଘଣ୍ଟା ଧରିବ ରାଣୀ। ଦେବତାଙ୍କୁ ବୁଝୁଛୁ ଘଣ୍ଟା ଧରିବ ରାଣୀ। ଘଣ୍ଟା ଧରିବ ରାଣୀ। ବାବୁରେ ଖାଇବା ଦିଅ କିଏ? ବାପା ମା ତାଙ୍କୁ ଦବାକୁ ନାହିଁ। ଆମେ ଶିବ ମନ୍ଦିରକୁ ଯାଉଛେ 1000 ଟଙ୍କାର ପୂଜା ସାମଗ୍ରୀ ଦେଇ। ବାପା ଶିବ ଆମକୁ ଜନ୍ମ ଦେଇଥିଲେ। ଏରିଥିରୁ ଏରିଟିଏ ଅଳି ଅଝଟ ସହି ଆମକୁ ମଣିଷ କରି ଦୁନିଆ ଦାଣ୍ଡରେ ବାଟ ଚଲେଇବା ସେ ଶିବ ଆମକୁ ଶିଖେଇଛନ୍ତି ନା ଜଗନ୍ନାଥ ଶିଖେଇଛନ୍ତି? ପୁଅ ନା ଦୁର୍ଗା ଶିଖେଇଛନ୍ତି? ଚଳନ୍ତି ଠାକୁର ବାପା ମା। ବାପା ମା ଠାରୁ ବଡ ଦେବତା ଏ ଦୁନିଆରେ ଆଉ କେହି ନାହିଁ ରେ ଦୀପୁନା। ଏଇଥିପାଇଁ ମଧୁବାବୁ ମନେ କହିଲେ ପିତା ମାତା ଠାରୁ ବଡ଼ ଅଛି କେଶ। ଶରୀର କ୍ଷୀଣ ହେଇଥିଲା ମୋଟା ହଉଛୁ ଆଉ କାଳିଆ ମରା ଗାଁ କେମିତି ହେଲି? 19 ବର୍ଷ ମୋ ଦଳରେ ରହିଲୁଣି। କଣ ପରା ଥିଲା? କେଶ ପରା ଥିଲା ଧଳା ହେଲାଣି। ତତେ ବୟସ ହେଇଥିଲା 20 ବର୍ଷ, ତୁ ମୋ ଦଳରେ ରହିଲୁ। 40 ବର୍ଷ ହେଲାଣି କେଶ ପାଟିକେ ଧଳା ହବନି? ହଁ ହଁ ଦୌଡ଼ି ଆସୁଥିଲା। ତାମାନେ ସେତେବେଳେ ତ ସ୍ୱାମୀ ଯେ ତ ସ୍ତ୍ରୀ ତତେ ସ୍ୱାମୀ ବୋଲି ଗ୍ରହଣ କରୁଥିଲା। ଏବେ ସ୍ୱାମୀ ପରିବର୍ତ୍ତେ ମଉସା ଡାକୁଛି। ଆଜ୍ଞା ପିତା ମାତା ଠାରୁ ବଡ଼ ଦେବତା ଏ ଦୁନିଆରେ କେହି ନାହିଁ। ବାପା ମା ବଡ଼ ଠାକୁରରେ ବୋଲେ ଏମନ୍ତ ଦିନ ଅଛି ନାହିଁ। ହସ୍ତ ପ୍ରସାରୀ ମାଗି ଖାଇ ହାତ ପତେଇ ମାଗୁଛି ଆମେ ଦଉନେ। ମନ୍ଦିରକୁ ଗଲେ ମନ୍ଦିର ଠାକୁର ଆମକୁ କଣ ମଣିଷ କଲେ? ବାପା ମା ବଡ଼ ଠାକୁରରେ କାଲି ବୋଲେ ସର୍ବଦେବତାକୁ ପିତା बापा माँ ठार बड़ ठाकुर ए दुनिया किए अच्छी पिता माता ठार बड़ देवता ए दुनिया बापा आउ कहीं ना बापा माँ
ସେବା କରିବା ପୁତ୍ରର ଧର୍ମ। ଆଜ୍ଞା ବାପା ମଉସା ଆପଣ ଯାହା କହିଲେ ଆଜିର ଯୁଗରେ ଯଥାର୍ଥ। ଆଜ୍ଞା ବାପା ମା ବଡ ଦେବତା ବୋଲି କେତେ ଜଣ ପୁଅ ମାନୁଛନ୍ତି। ପରିଣତ ବୟସ ହେଇଗଲେ ଜରାଜୀର୍ଣ୍ଣ ଅବସ୍ଥା ଆସିଗଲେ ରୋଜଗାର କରୁଥିଲେ ବାପା ମା। ବାପ ରୋଜଗାର କରୁଥିଲେ ପୁଅ କହିବ ମୋର ଭଲ ବାପା। ପରେ ବାପା ଯଦି ପୁଅର ଇଚ୍ଛା ମୁତାବକ ସବୁ ଆଣି ଯୋଗେଇ ଦେଉଥିବ ପୁଅ କହିବେ ମୋ ବାପା ଭଲ। ଆରେ ବାପା ଯେତେବେଳେ ବୁଢା ହେଇଯିବେ ବୁଢା ହେଇଗଲେ ବାପା ମା ପୁଅ ବୋହୂ ପାଇଁ ଯେମିତି ସେ ଅଦରକାରୀ ବସ୍ତୁ ପାଲଟି ଯାଆନ୍ତି। ଅଦରକାରୀ ବସ୍ତୁ ପାଲଟି ଯାଆନ୍ତି। ଆଜ୍ଞା ଆପଣ ମାନଙ୍କର ନୟାଗଡ଼ ମାଟିର ଗର୍ବ ଗୌରବ ଜଣେ ସୁନାମ ଧନ୍ୟ ସଂକୀର୍ତ୍ତନ ଗାୟକ ଭାଗବତ ପ୍ରଧାନ ନାୟକ ଭଉଣୀ ତାଙ୍କର ତାଙ୍କର ଗାଉଥିଲେ ଚିନ୍ତାମଣିଙ୍କର। ଆଜ୍ଞା ଭାଗବତ ପ୍ରଧାନ କହିଲେ ମଉସା ଏ ପରିଣତ ବୟସ ଅତି ଦୁଃଖପ୍ରଦ ଅନୁଭବୀ। ଆପଣ ମାନେ ଜାଣିପାରୁଥିବେ ଦୁଃଖଟା କେମିତି। ଏପରି ଭାଗବତ ପ୍ରଧାନ ଯେତେବେଳେ ବୃଦ୍ଧ ହେଇଗଲେ ପୁଅ ବୋହୂ ବାହାରେ ଚାକିରି କଲେ ବାହାରେ ରହିଲେ ପଚାରିଲେନି ବାପାକୁ। ବୁଢା ଆଖିରୁ ତତଲା ଲୁହ ଝରୁଥିଲେ ଆଖିରୁ ଲୁହ ଗଳେଇ ବୁଢା କାନ୍ଦିଲେ କହିଲେ କି କହିବି ଦୁଃଖ ଆହେ କଳା ମୁଖ ମୋ ବୟସ ପରିଣତ ବୟସ
ଜରାଜୀର୍ଣ୍ଣ ବୟସ ଏ ପରିଣତ ବୟସ ଦୁଃଖପ୍ରଦ ଯିଏ ଅନୁଭବୀ ସେ କହିପାରିବେ ସେ ଦୁଃଖ କେତେ ଯନ୍ତ୍ରଣା କେତେ କଷ୍ଟଦାୟକ ସେ ଦୁଃଖ ଜୀବନରେ। ତେବେ ଆମେ ପ୍ରାସଙ୍ଗିକ କାର୍ଯ୍ୟକ୍ରମ ଭିତରେ ପ୍ରବେଶ କରିବା। ବାପା ମା ବଡ ଠାକୁର ଚଳନ୍ତି ଠାକୁର ବୋଲି ପ୍ରତ୍ୟେକ ପୁଅ ଝିଅ ପୁଅ ବୋହୂ ଜାଣିବା ଦରକାର ବୁଝିବା ଦରକାର। ଯିଏ ଘର ଦେବତା ବୁଝିନି ସେ ଜଗନ୍ନାଥ ମନ୍ଦିର କୁହଲେ ଜଗନ୍ନାଥ କେବେ ବି ଦୁଃଖ ଶୁଣିବେନି। ଯିଏ ଘର ଠାକୁର ପୂଜା ନ କରିଛି ପ୍ରତ୍ୟେକ ସଂକ୍ରାନ୍ତିରେ ଯାଇ ଶିବଲିଙ୍ଗରେ ସିଏ କ୍ଷୀର ଢାଳିଲେ ଶିବ ଦୁଃଖ ବୁଝିବେନି ଆଜ୍ଞା। କହିଲେ ବୁଝି ନାହିଁ ଇଏ ବୁଝି ନାହିଁ ଯେଉଁ ନର ଇଏ ଗୃହ जमा अया कर अया कले मो हाथ को तो गालो मां मोर प्रणाम कल्याण मस्ती मां प्रणाम करूछि ना सर्वाविष्ट शांति मोर प्रणाम ग्रहण करंतु मां आयुष्मान ओठे ओठे अरे सेतला कोन टक्की हो छ करे तेरे मां को मुंडिया मारु पो देखले बापा केते योग्य को मां को केमति मुंडिया मारु भारी आगटा नढुआई जाउछि मां हां पुरा पिपे योग्य को मोर बुढ़ाती है थारे भीम युधिष्ठिर अर्जुन मां भीमसेन पुत्र नकुल बाबा सहदेव पुत्र माने मो धन हां मां मु जहा पचारबी सत सत करी उत्तर दब ठीक अछि मां आगला रे कहले पचारे प्रथा ये हरि तो व्यथा दुर्जा धन व्यथा
ଅଳିଆ କରନା ମା ଡାକିଲେ କୁନ୍ତି ଡାକିଲେ ଅର୍ଜୁନ ମା ବୀର ଫାଲ୍ଗୁନି ମା ହେ ଦିଦି କୃଷ୍ଣ କୁହନ୍ତୁ ମା ମୋ ପ୍ରଶ୍ନର ଉତ୍ତର ଦିଅ ମା ବାବୁରେ ଗୁରୁକୁଳର କୁଳାଙ୍ଗିଆର ମା ମାନ ଗୋବିନ୍ଦ ହଁ ମା ଦୁର୍ଯ୍ୟୋଧନକୁ ତମେ ମାରିଛ ଅର୍ଜୁନ ମା ରଣକୁଣ୍ଡରେ ମୋର ଏଇ ଗାଣ୍ଡିବରେ ମୁଁ କେତେ ସୈନ୍ୟ ନିହତ କରିଛି ମା ପିତାମହ ଭୀଷ୍ମଙ୍କୁ ମୁଁ ଶରଶଯ୍ୟା କରିଛି ମା ସପ୍ତରଥୀଙ୍କୁ ମୁଁ ମାରିଛି ମା ମୋତେ ଲାଗୁଛି ମା ସେ କୁରୁକୁଳର କୁଳାଙ୍ଗରଟା ନିଶ୍ଚିନ୍ତ ତା ଭିତରେ ମରିଯାଇଥିବ ମା ଅର୍ଜୁନ ଏ ମୋର ପ୍ରଶ୍ନର ଉତ୍ତର ନୁହେଁ ପାଗଳା ମା ମୋ ପ୍ରଶ୍ନ ତମେ ଦୁର୍ଯ୍ୟୋଧନକୁ ମାରିଛ ନା ନାଇଁ ମତେ କୁହ ଅର୍ଜୁନ ମା ତମେ ଦୁର୍ଯ୍ୟୋଧନକୁ ମାରିନା କୁଳାଙ୍ଗିଆର ତମେ ମା ଅଯୋଗ୍ୟ ତୁମେ ମା ଅସମର୍ଥ ତୁମେ ବାପା ସୁନାମ ଧନ୍ୟ କାଲା ଗାୟକ ଶିରୋମଣି ନିରଞ୍ଜନ କର ଗୁଡ଼ାଏ ପଦ ଲେଖିଲେ ମା କୁନ୍ତି ଆଦି ଧିକାର କଲେ ଆପଣ ମାନଙ୍କର ତୃତୀୟ ପାଣ୍ଡବ ବୀର ଅର୍ଜୁନ ଆଶ୍ଚର୍ଯ୍ୟ କଲେ ଅପମାନ ଦେଲେ କଣ କହିଲେ କହିଲେ ଧିକରେ ଅର୍ଜୁନ ଧିକଟେ ଅର୍ଜୁନ ଧିକଟେ ଗାଣ୍ଡି ମୋ ଗୁରୁଜନ ମାନେ ମା ଯେତେବେଳେ ଅର୍ଜୁନକୁ ଅପମାନିତ କଲେ ଅସମ୍ମାନିତ କଲେ କହିଲେ କୁଳାଙ୍ଗରରେ ସିଂହ ଛୁଆ ହଉଛି ଦୁର୍ଯ୍ୟୋଧନ ତୁ ଡାକିଲୁ ଛୁଆ ନିର୍ଲଜ କୁଳାଙ୍ଗର ତୋ ମୁହଁ ଦେଖିବାକୁ ମୁଁ ଚାହେଁ ନା ମୋ ସାମ୍ନା ତ ଆଉ କେବେ ବି ଆସିବୁନି ଚାଲି ଯା ଚାଲି ଯା ଚାଲି ଯା ଅକାଳ କୁସୁମାଣ୍ଡ ଯିଏ ପାଣି ପକାଉଛି ଆଜ୍ଞା ଅର୍ଜୁନ ମଥା ନୁଆଇଁ ଚାଲିଗଲେ ମାକୁ କିଛି କହିପାରିଲେନି ମାରିନାହାନ୍ତି ଦୁର୍ଯ୍ୟୋଧନ କହିଲେ ମା କ୍ଷମାମୟୀ ମତେ କ୍ଷମା କରିବୁ ମା ମୁଁ ମାରିନି ମା କହିଲେ ଦଣ୍ଡିବା ସତୀ ଯାର କରିଦିଅ ମା ମନା କରିଦେଲା ପରେ ମା ଟିକେ ଭୀମକୁ କଣେଇ ଚାହିଁଲେ ଭୀମ ଭୀମରେ କହିଲ ବାବା କୁରୁକୁଳର କୁଳାଙ୍ଗର ଦୁର୍ଯ୍ୟୋଧନକୁ ତମେ ମାରିଛ ଭୀମ ହଁ আচ্ছা হ্যাঁ বুলাইলু এ
ଛୁଆ ମା ଅପମାନ ଦେଲେ ଭୀମକୁ କହିଲେ ବିଶାଳରେ ଯାହା ଭୀମ ଶକୁନି ମନ୍ତ୍ରଣରେ ଦୁର୍ଯ୍ୟୋଧନ ପାତାଳ ଗଙ୍ଗାରେ ବିଷଣରୁ ଖୁଆଇ ଭସେଇ ଦେଲା। ସେଦିନ ମରିଯାଇଥିଲେ ଏ ମାର ଆତ୍ମାଟା ଶାନ୍ତି ପାଇଥାନ୍ତା। ହରେ କୁଳାଙ୍ଗାର ବିଷଣରେ ମରିଗଲୁନି ଯାହା ପାତାଳ ଗଙ୍ଗାରେ ବୁଡ଼ି ମଲୁନି। ହରେ ନିର୍ଲଜ ବକାସୁରଟା ଗିରି ଦେଇଥିଲା ତା ଭିତରେ ମରି ଯାଇଥିଲେ ଏ ମାର ଆତ୍ମାଟା ଶାନ୍ତି ପାଇଥାନ୍ତା। ତୋ ଭଳିଆ ନିର୍ଲଜ ପୁଅ ବଞ୍ଚିକି ଯେତିକି ମୂଲ୍ୟ ମରିଯିବା ଠିକ। ଚାଲିଯା ଚାଲିଯା ମୋ ଦିବ୍ୟାତ୍ମନ ବାପା ଅର୍ଜୁନ ମନା କରିଦେଲେ, ଭୀମ ମନା କରିଦେଲେ, ନକୁଳ ସହଦେବ କହିଲେ ଦୟାମୟୀ ମା, ମମତାମୟୀ ମା, क्षमामयी माँ क्षमा करिब आमे दुर्योधनକୁ मारिनु माँ। युधिष्ठिर कहले माँ मो जीवनरे तो मु केबे मिछ कहेनी आजि कांकी मिछ कही दोषको मुंडरे मुंडेई माँ मु मारिनी माँ। सत्य धर्म को जे ग्रहण करे सत्य धर्मर प्रतीक होछंती युधिष्ठिर। तेणु सत्यवादी धर्मपुत्र युधिष्ठिर एठी कहिदेले कहले माँ मु दुर्योधन को मारी नाही। कौन कहले कहले सत्य पथे धर्म